ମୋ ପାର୍ଟନର ମୋ ସହ ଏମିତି କରିବ ବୋଲି ମୁଁ ଭାବିନଥିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଓମ୍। ତ ବାହାରିକି ଚାଲିଲି ହସ୍ପିଟାଲ। ଆମ ଜିମ୍ ଛୁଆ ମାନଙ୍କର ଗୁଣ ଗୋଟେ ବହୁତ ଖରାପ ଯେ ଏଇଠି ମିର ଦେଖତେ ନାହିଁ, ଆଗେ ବଡି ପୋଜ ଦେଇତେ ପଡିବ। ଯଦି ବଡି ପୋଜ ନ ଦଉ ତ ଆମ ଆତ୍ମାକୁ ବାଧିବ। ତ ସେଠି ବଡି ପୋଜ ଦେଇ ଚାଲିଲି ଖାଇତେ। ଖାଇବାର ଥିଲା ଭାତ, ଦିଟା ବଡା, ଛତୁ ତରକାରୀ। ଆପଣ ଭାବୁଥିବେ ଏତେ ଭାତ କଣ ପାଇଁ ଖାଉଛି? ଏତେ ଭାତ ଖାଇବାର କାରଣ ମୋ ପେଟରେ ବିସ୍କୁଟ ଆଣିବାର ଅଛି। ଯେହେତୁ ମୋ ପେଟ ଥିଲା ଫ୍ୟାମିଲି ପ୍ୟାକ୍, ଏବେ ତାକୁ ବିସ୍କୁଟରେ ପରିଣତ କରିବାର ଅଛି। ତ ଖାଇ ଖାଇକି ବାହାରିଲି। ସେଠି ଗଲାବେଳେ ମୋ ଦିଦି ମତେ ଗୋଟେ ଇଂଲିଶରେ କଣ ଗୋଟେ କହିଲା। ତାକୁ ମୁଁ କହିନି, "Your English so bad." ଆପଣମାନଙ୍କୁ ମୋ ଇଂଲିଶଟା କେମିତି ଲାଗିଲା ନିହାତି କମେଣ୍ଟ ଜଣେଇବେ। ସେଠୁ ଆମ କାଲୁ ପଠାଣ ଟାଟା କଲି, ଚାଲିଲି ହସ୍ପିଟାଲ। ପହଞ୍ଚି ମୋ ପାର୍ଟନରକୁ ଅପେକ୍ଷା କରୁଛନ୍ତି। ଦେଖନ୍ତୁ, ସେ ଗୋଟେ ଗଦାରି କାମ କରିଛନ୍ତି। ନୂଆ ଗାଡି ଆଣିଛନ୍ତି କିନ୍ତୁ ଖାଇତେ ଦେଇନାହାନ୍ତି। ହେଲା, ମାନେ ତମେ ନୂଆ ଗାଡି ଆଣିଲ କିନ୍ତୁ ଖାଇତେ ଦେଇନ, କିସ ପାଇଁ? ଖାଇତେ ଦବାନି। बड़ा हरामी हो बेटा। ଏଇ ଆକ ଭଳିଆ ମୁଁ ଦୁନିଆରେ ହିଁ ଦେଖି ନାହିଁ। ମୁଁ ଆକ ଭଳିଆ ମୁଁ ଦୁନିଆରେ ହିଁ ଦେଖି ନାହିଁ। ହେଲା, ମାନେ ତମେ ଆଣିଲ ଗୋଟେ 1.5 ଲକ୍ଷ ଟଙ୍କା ଦେଇ ଗୋଟେ ଗାଡି ଆଣିଲେ କିନ୍ତୁ ଖାଇବାର 1.5 ଟଙ୍କାରେ ଗୋଟେ ଖାଇ ଦେଇନାହାନ୍ତି ମତେ। तरीका है भीख मांगने का? ହଉ ଛାଡ଼, ସେ ଦେବେ କି ନାହିଁ ପରେ ଦେଖିବା। ଭିଡ଼ିଓଟା କେମିତି ଲାଗିଲା ନିହାତି କହିବେ। ରହିଲି, ଜୟ ଶ୍ରୀରାମ।